ସୌରଜଗତ ଆମ ପରିବାର ପରି ସୂର୍ଯ୍ୟଙ୍କର ମଧ୍ୟ ଗୋଟିଏ ପରିବାର ଅଛି। ଏଥିରେ 8ଟି ଗ୍ରହ, 3ଟି ବାମନ ଗ୍ରହ, ଅନେକ ଉପଗ୍ରହ, ଗ୍ରହାଣୁପୁଞ୍ଜ, ଅସଂଖ୍ୟ ଉଲ୍କା ଓ ଧୂମକେତୁ ଇତ୍ୟାଦି ସଦସ୍ୟ ଭାବରେ ରହିଛନ୍ତି। ଏହାକୁ ସୌରଜଗତ କୁହାଯାଏ। ତୁମେମାନେ ଜାଣିଛ କି ପ୍ଲୁଟୋ ବ୍ୟତୀତ ସିରିସ୍ ଓ ୟୁବି 313 ଗ୍ରହ 2ଟି ବାମନ ଗ୍ରହ ରୂପେ ପରିଗଣିତ। ସୂର୍ଯ୍ୟ ସକଳ ଶକ୍ତିର ଆଧାର। ଏହା ଏକ ଉତ୍ତପ୍ତ ଗ୍ୟାସୀୟ ପିଣ୍ଡ। ଏହା ସୌରଜଗତର କେନ୍ଦ୍ରରେ ଅବସ୍ଥିତ। ପୃଥିବୀର ନିକଟରେ ଥିବାରୁ ଏହା ଏତେ ଉଜ୍ଜ୍ୱଳ ଓ ଉତ୍ତପ୍ତ ଯେ ଏହାକୁ ଖାଲି ଆଖିରେ ଦେଖିବା କଷ୍ଟକର। ପୃଥିବୀଠାରୁ ସୂର୍ଯ୍ୟଙ୍କର ଦୂରତ୍ୱ ପ୍ରାୟ 150 ନିୟୁତ କିଲୋମିଟର। ସୂର୍ଯ୍ୟାଲୋକ ପୃଥିବୀରେ ପହଞ୍ଚିବାକୁ ପ୍ରାୟ 8 ମିନିଟ୍ ସମୟ ନେଇଥାଏ। ସୂର୍ଯ୍ୟର ଆୟତନ ମଧ୍ୟ ପୃଥିବୀର ଆୟତନଠାରୁ 13 ଲକ୍ଷ ଗୁଣ ବଡ଼। ପ୍ରତ୍ୟେକ ମହାଜାଗତିକ ପିଣ୍ଡ ନିଜର କେନ୍ଦ୍ର ଆଡ଼କୁ ଆକର୍ଷଣ କରୁଥିବା ଶକ୍ତିକୁ ମାଧ୍ୟାକର୍ଷଣ ଶକ୍ତି କୁହାଯାଏ। ସେହିପରି ସେମାନଙ୍କ ମଧ୍ୟରେ ଥିବା ପାରସ୍ପରିକ ଆକର୍ଷଣ ଶକ୍ତିକୁ ମହାକର୍ଷଣ ଶକ୍ତି କୁହାଯାଏ। ସୂର୍ଯ୍ୟଙ୍କର ମହାକର୍ଷଣ ଶକ୍ତି ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ପ୍ରାୟ 27 ଗୁଣ। ଏହି ମହାକର୍ଷଣ ଶକ୍ତି ଯୋଗୁଁ ସୌରଜଗତର ସମସ୍ତ ଗ୍ରହ ସୂର୍ଯ୍ୟ ଚାରିପାଖରେ ଘୁରୁଥାନ୍ତି। ଏହି ଗ୍ରହଗୁଡ଼ିକ ହେଲେ ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ବୃହସ୍ପତି, ଶନି, ୟୁରେନସ୍ ଏବଂ ନେପଚୁନ୍। ଏହି 8ଟି ଗ୍ରହ ସୂର୍ଯ୍ୟ ଚାରିପାଖେ ନିଜ ନିଜର ନିର୍ଦ୍ଦିଷ୍ଟ କକ୍ଷପଥରେ ପରିକ୍ରମଣ କରିଥାନ୍ତି। ଏହି କକ୍ଷପଥଗୁଡ଼ିକ ଉପବୃତ୍ତାକାର। ପରିକ୍ରମଣ ସଙ୍ଗେ ସଙ୍ଗେ ଏମାନେ ନିଜର ଅକ୍ଷ ଚାରିପଟେ ମଧ୍ୟ ଘୁରୁଥାନ୍ତି। ଏହାକୁ ଆବର୍ତ୍ତନ କୁହାଯାଏ। ପ୍ରତ୍ୟେକ ଗ୍ରହର ଆକାର ସମାନ ନୁହେଁ। ବୃହସ୍ପତି ଆୟତନରେ ସବୁଠାରୁ ବଡ଼, ବୁଧ ସବୁଠାରୁ ଛୋଟ ଗ୍ରହ। ଶନି ଗ୍ରହ ଚାରିପାଖେ ବଳୟ ଥିବାରୁ ଏହାକୁ ବଳୟ ଗ୍ରହ କୁହାଯାଏ। ଗ୍ରହଗୁଡ଼ିକ ସୂର୍ଯ୍ୟଙ୍କଠାରୁ ଭିନ୍ନ ଭିନ୍ନ ଦୂରତ୍ୱରେ ରହିଛନ୍ତି। ବୁଧ, ଶୁକ୍ର, ପୃଥିବୀ ଓ ମଙ୍ଗଳ ସୂର୍ଯ୍ୟଙ୍କର ନିକଟବର୍ତ୍ତୀ ହୋଇଥିବାରୁ ଏଗୁଡ଼ିକୁ ଅନ୍ତଃଗ୍ରହ କୁହାଯାଏ। ବୃହସ୍ପତି, ଶନି, ୟୁରେନସ୍ ଓ ନେପଚୁନ୍ ସୂର୍ଯ୍ୟଙ୍କଠାରୁ ଦୂରରେ ଅବସ୍ଥିତ, ଏଣୁ ଏମାନଙ୍କୁ ବହିଃଗ୍ରହ କୁହାଯାଏ। 2006 ମସିହା ପର୍ଯ୍ୟନ୍ତ ପ୍ଲୁଟୋ ଏକ ଗ୍ରହ ଭାବରେ ପରିଚିତ ଥିଲା, ମାତ୍ର ଆନ୍ତର୍ଜାତିକ ଖଗୋଳୀୟ ବୈଜ୍ଞାନିକ ଗୋଷ୍ଠୀ ଏହାକୁ ଏକ ବାମନ ଗ୍ରହ କହି ସୌରଜଗତରୁ ବାଦ୍ ଦେଲେ। ତୁମେମାନେ ଜାଣିଛ କି ଶୁକ୍ର ଓ ୟୁରେନସ୍ ଗ୍ରହ ସୂର୍ଯ୍ୟଙ୍କ ଚାରିପଟେ ପୂର୍ବରୁ ପଶ୍ଚିମକୁ ପ୍ରଦକ୍ଷିଣ କରିଥାନ୍ତି, ମାତ୍ର ପୃଥିବୀ ସମେତ ଅନ୍ୟ ଗ୍ରହଗୁଡ଼ିକ ସୂର୍ଯ୍ୟଙ୍କୁ ପଶ୍ଚିମରୁ ପୂର୍ବକୁ ପ୍ରଦକ୍ଷିଣ କରିଥାନ୍ତି। ଆଉ ଗୋଟିଏ କଥା ତୁମେମାନେ ଜାଣିଛ କି ଶନି ଗ୍ରହଙ୍କ ବ୍ୟତୀତ ବୃହସ୍ପତି ଓ ୟୁରେନସ୍ ଗ୍ରହର ମଧ୍ୟ ବଳୟ ରହିଛି। ଏହି ବଳୟଗୁଡ଼ିକ ଗ୍ରହୀୟ ପିଣ୍ଡଗୁଡ଼ିକର ଭଗ୍ନାବଶେଷ ବୋଲି ଅନୁମାନ କରାଯାଏ। ଗ୍ରହମାନଙ୍କର ପରିକ୍ରମଣ ଓ ଆବର୍ତ୍ତନର ସମୟ ଏବଂ ଉପଗ୍ରହଙ୍କର ସଂଖ୍ୟା। ପରିକ୍ରମଣ ହେଉଛି ଗ୍ରହ ସୂର୍ଯ୍ୟଙ୍କର ଚାରିପାଖେ ନିଜ ନିଜର ନିର୍ଦ୍ଦିଷ୍ଟ କକ୍ଷପଥରେ ପରିକ୍ରମଣ କରିବା ଏବଂ ଆବର୍ତ୍ତନ ହେଉଛି ପରିକ୍ରମଣ ସଙ୍ଗେ ସଙ୍ଗେ ଏମାନେ ନିଜର ଅକ୍ଷ ଚାରିପଟେ ମଧ୍ୟ ଘୂରିଥାନ୍ତି। ବୁଧ ଗ୍ରହର ପରିକ୍ରମଣ ସମୟ ହେଉଛି 88 ଦିନ ଏବଂ ଆବର୍ତ୍ତନ ସମୟ ହେଉଛି 59 ଦିନ। ଏହାର କୌଣସି ଉପଗ୍ରହ ନାହିଁ। ଶୁକ୍ର ଗ୍ରହର ପରିକ୍ରମଣ ସମୟ ହେଉଛି 255 ଦିନ ଏବଂ ଆବର୍ତ୍ତନ ସମୟ ହେଉଛି 243 ଦିନ। ଏହାର ମଧ୍ୟ କୌଣସି ଉପଗ୍ରହ ନାହିଁ। ପୃଥିବୀର ପରିକ୍ରମଣ ସମୟ ହେଉଛି 365 ଦିନ ଏବଂ ଆବର୍ତ୍ତନ ସମୟ ହେଉଛି 1 ଦିନ। ଏହାର ଗୋଟିଏ ଉପଗ୍ରହ ଅଛି, ସେଇଟା ହେଉଛି ଚନ୍ଦ୍ର। ମଙ୍ଗଳ ଗ୍ରହର ପରିକ୍ରମଣ ସମୟ 687 ଦିନ ଏବଂ ଆବର୍ତ୍ତନ ସମୟ 1 ଦିନ। ଏହାର 2ଟି ଉପଗ୍ରହ ଅଛି। ବୃହସ୍ପତି ଗ୍ରହର ପରିକ୍ରମଣ ସମୟ ହେଉଛି 11 ବର୍ଷ 11 ମାସ ଏବଂ ଏହାର ଆବର୍ତ୍ତନ ସମୟ ହେଉଛି 9 ଘଣ୍ଟା 56 ମିନିଟ୍। ଏହାର 16ଟି ଉପଗ୍ରହ ଅଛି। ଶନି ଗ୍ରହର ପରିକ୍ରମଣ ସମୟ ହେଉଛି 29 ବର୍ଷ 5 ମାସ ଏବଂ ଆବର୍ତ୍ତନ ସମୟ ହେଉଛି 10 ଘଣ୍ଟା 40 ମିନିଟ୍। ଏହାର 30ରୁ ମଧ୍ୟ ଅଧିକ ଉପଗ୍ରହ ଅଛି। ୟୁରେନସ୍ର ପରିକ୍ରମଣ ସମୟ ହେଉଛି 84 ବର୍ଷ ଏବଂ ଆବର୍ତ୍ତନ ସମୟ ହେଉଛି 17 ଘଣ୍ଟା 14 ମିନିଟ୍ ଏବଂ ଏହାର ଉପଗ୍ରହ ସଂଖ୍ୟା ହେଉଛି ପ୍ରାୟ 17।
ନେପଚ୍ୟୁନ୍ ଗ୍ରହର ପରିକ୍ରମଣ ସମୟ ହେଉଛି 164 ବର୍ଷ ଏବଂ ଆବର୍ତ୍ତନ ସମୟ ହେଉଛି 16 ଘଣ୍ଟା 7 ମିନିଟ୍ ଏବଂ ଏହାର ଉପଗ୍ରହ ସଂଖ୍ୟା ହେଉଛି 8।